ବହୁତ ପିଲାଙ୍କର ମନରେ ପ୍ରଶ୍ନ ଥାଏ ଯେ ଦଶମ ପରେ ଆମେ କ'ଣ ପଢ଼ିବୁ? ଦଶମ ପରେ ଆମେ ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ କି କମର୍ସ ପଢ଼ିବୁ? ଏ ଡାଉଟ୍, ଏ ଦ୍ୱନ୍ଦ୍ୱକୁ କ୍ଲିଅର୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣଙ୍କୁ କିଛି ନା କିଛି ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଶୁଣନ୍ତୁ ଏବଂ ବହୁତ କେୟାରଫୁଲି ୟାକୁ ଶୁଣନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ଯେଉଁଟାକି ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ ଯେ ଆପଣ କେବେ ବି ଦେଖନ୍ତୁ ନାହିଁ ଯେ ଆପଣଙ୍କର ସାଙ୍ଗ ଆପଣଙ୍କୁ କ'ଣ କହୁଛି, ଆପଣଙ୍କର ପରିବାରର ଲୋକ ଆପଣଙ୍କୁ କ'ଣ କହୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ କ'ଣ କହୁଛନ୍ତି। ଆପଣଙ୍କର ସାଙ୍ଗମାନେ ଯଦି କହୁଛନ୍ତି, ସମସ୍ତେ ସାଇନ୍ସ ନେଉଛନ୍ତି, ଆମେ ସମସ୍ତେ ସାଇନ୍ସ ପଢ଼ୁଛୁ, ତୁ ବି ସାଇନ୍ସ ନେ, ସେମାନଙ୍କ କଥାକୁ ଶୁଣନ୍ତୁ, କିନ୍ତୁ ଡିସିସନ୍ ନିଅନ୍ତୁ ଆପଣଙ୍କ ହିସାବରେ। ଆପଣଙ୍କର ପରିବାର ଲୋକ ଯଦି କହୁଛନ୍ତି ଯେ ସାଇନ୍ସ ନେ, ଆର୍ଟ୍ସରେ କିଛି ସ୍କୋପ୍ ନାହିଁ, ସେମାନଙ୍କ କଥାକୁ ଶୁଣନ୍ତୁ, କିନ୍ତୁ ଡିସିସନ୍ ନିଅନ୍ତୁ ଆପଣଙ୍କ ହିସାବରେ। ଯିଏ ବି ଯାହା କହୁଛି, ସେମାନେ ନିଜ ପଏଣ୍ଟ ଅଫ୍ ଭ୍ୟୁରେ କହୁଛନ୍ତି, କିନ୍ତୁ ଆପଣଙ୍କୁ ପଢ଼ିବାର ଅଛି। ଆପଣଙ୍କର ବାପା ମା କିମ୍ବା ଆପଣଙ୍କର ସାଙ୍ଗ ଆସିକି ଆପଣଙ୍କ ଜାଗାରେ ପଢ଼ିବ ନାହିଁ। ଯେତେବେଳେ ଆପଣ ପଢ଼ିବେ, ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ସେତେବେଳେ ଆପଣ ନିଜେ ପଢ଼ିବେ ଏବଂ ନିଜେ ଦେବେ। ଯଦି ଆପଣ ଡିସିସନ୍ଟା ନିଜ ହିସାବରେ ନେଇଥିବେ, ନିଜର ସକ୍ଷମତାକୁ ଦେଖିକି ନେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଲାଭ ହେବ। ସେଥିପାଇଁ ସବୁବେଳେ ଆପଣ ଦେଖନ୍ତୁ ଯେ ମୋତେ କ'ଣ ନେବାର ଅଛି, ମୁଁ କେଉଁଥିରେ ଭଲ, ମୁଁ ସାଇନ୍ସରେ ପଢ଼ିପାରିବି ତ, ମୁଁ ଆର୍ଟ୍ସ ନେଇକି ଭଲସେ ପଢ଼ିପାରିବି ତ? ଯଦି ଆପଣ ଭାବୁଛନ୍ତି, ହଁ, ମୁଁ ପାରିବି ଏବଂ ମୋର ଗୋଲ୍ ମଧ୍ୟ ଅଛି, ତାହେଲେ ଆପଣ ନିଅନ୍ତୁ। ସମସ୍ତଙ୍କର କଥା ଶୁଣନ୍ତୁ, କିନ୍ତୁ ଡିସିସନ୍ ନିଅନ୍ତୁ ଆପଣଙ୍କ ହିସାବରେ। ଏବଂ ଦ୍ୱିତୀୟ ଟିପ୍ସ ମୋର ହେଉଛି ଆପଣଙ୍କୁ ଯେ ବହୁତ ପିଲା ଭାବନ୍ତି ଯେ ଆର୍ଟ୍ସ ନେଲେ ବହୁତ ଖରାପ ଏବଂ ସାଇନ୍ସ ନେଲେ ବହୁତ ଭଲ। ଆର୍ଟ୍ସରେ କିଛି ସ୍କୋପ୍ ନାହିଁ, କମର୍ସରେ କିଛି ସ୍କୋପ୍ ନାହିଁ, ଫ୍ୟୁଚର୍ ସ୍କୋପ୍ ନାହିଁ, କିନ୍ତୁ ସାଇନ୍ସ ଯେଉଁମାନେ ନିଅନ୍ତି, ସେମାନେ ବହୁତ ବ୍ରିଲିଆଣ୍ଟ ପିଲା ଏବଂ ସେମାନେ ବହୁତ ଆଗକୁ ମଧ୍ୟ ଭଲ ଭଲ ଜବ୍ ଅପରଚ୍ୟୁନିଟି ପାଆନ୍ତି। ଏମିତି କିଛି ବି ନାହିଁ। ଆପଣ ଯେକୌଣସି ଫିଲ୍ଡକୁ ବି ଯାଆନ୍ତୁ, ସବୁଥିରେ ଜବ୍ ଅପରଚ୍ୟୁନିଟି ଅଛି। କେଉଁଥିରେ କି ଟିକେ ଅଳ୍ପ କିମ୍ବା ଟିକେ କମ୍ ଥାଇପାରେ, କିନ୍ତୁ ସବୁ ଡିପେଣ୍ଡ କରେ ଆପଣ କେତେ ପଢ଼ୁଛନ୍ତି, ଆପଣ କେମିତି ପଢ଼ୁଛନ୍ତି ଏବଂ ଆପଣଙ୍କର ପଢ଼ିବାର ଆପ୍ରୋଚ୍ କ'ଣ। ଯଦି ଆପଣ ମନ ଦେଇକି ପଢ଼ୁଛନ୍ତି, ଯେକୌଣସି ବିଷୟ ପଢ଼ିଲେ ବି ଆପଣଙ୍କର ହେବ। ସେଥିପାଇଁ ଜମା ବି ଭାବନ୍ତୁ ନାହିଁ ଯେ ମୋ ସାଙ୍ଗମାନେ ତ ସବୁ ସାଇନ୍ସ ନେଉଛନ୍ତି, ମୁଁ ବି ସାଇନ୍ସ ନେବି। ଯଦି ଆପଣଙ୍କୁ ସାଇନ୍ସରେ ଗୋଲ୍ ଅଛି, ତାହେଲେ ନିଅନ୍ତୁ, ନହେଲେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ନିଅନ୍ତୁ। ଡିସିସନ୍ ଆପଣଙ୍କର ହାତରେ। ଏବଂ ମୋର ଥାର୍ଡ଼ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ ଯେ ଯଦି ଆପଣଙ୍କର ଗୋଟେ ଗୋଲ୍ ଅଛି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ଓଡ଼ିଆ ଲାଇନ୍ରେ କିଛି ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛି, ଲେକ୍ଚର ଲାଇନ୍ରେ ଯିବା ପାଇଁ ଚାହୁଁଛି, ତାହେଲେ ଆପଣ ଓଡ଼ିଆର ଷ୍ଟ୍ରିମ୍ ଧରନ୍ତୁ। କିନ୍ତୁ ଯଦି ଆପଣଙ୍କର ଇଂଲିଶ ଲାଇନ୍ରେ କିଛି ଲେକ୍ଚର ହେବାର ଅଛି, ତାହେଲେ ଆପଣ ଇଂଲିଶର ସାଇନ୍ସ ଷ୍ଟ୍ରିମ୍ ଧରନ୍ତୁ। କିନ୍ତୁ ଯଦି ଆପଣଙ୍କର ଆର୍ମିରେ ଯିବାର ଅଛି, ଏନ୍ ଡି ଏ ପରୀକ୍ଷା ଦେବାର ଅଛି, ତାହେଲେ ଏନ୍ ଡି ଏରେ ଜେନେରାଲ ଆର୍ମିରେ ଯଦି ଯିବାର ଅଛି, ତାହେଲେ ଆପଣଙ୍କ ପାଇଁ ତିନୋଟି ଫେଜ୍ରୁ ଆପଣ ଯାଇପାରିବେ, ସାଇନ୍ସ, ଆର୍ଟ୍ସ, କମର୍ସ। କିନ୍ତୁ ଆପଣଙ୍କୁ ଯଦି ଏୟାରଫୋର୍ସ, ନେଭି ଲାଇନ୍ରେ ଯିବାର ଅଛି, ତାହେଲେ ଆପଣ ସାଇନ୍ସ ନେଇପାରିବେ। ସେଥିପାଇଁ ଆପଣଙ୍କୁ ଯଦି ଗୋଟେ ଗୋଲ୍ ଅଛି ଯେ ହଁ, ମୋର ଗୋଟେ ଗୋଲ୍ ଅଛି ଏବଂ ସେ ଗୋଲ୍କୁ ପାଇବା ପାଇଁ ମୁଁ ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛି, ତାହେଲେ ଆପଣ ସେ ଗୋଲ୍ ହିସାବରେ ନିଜର ଷ୍ଟ୍ରିମ୍ ଚୁଜ୍ କରନ୍ତୁ। କିନ୍ତୁ ଆହୁରି ବି ବହୁତ ପିଲା ଥାନ୍ତି, ଯେଉଁମାନଙ୍କର କିଛି ଗୋଲ୍ ନଥାଏ। ସେମାନଙ୍କ ପାଇଁ ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଭାବନ୍ତୁ, ଦେଖନ୍ତୁ ଯେ ପ୍ରତ୍ୟେକ ଷ୍ଟ୍ରିମ୍ରେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆର୍ଟ୍ସ ପଢ଼ି ସାରିଲା ପରେ କ'ଣ କ'ଣ ସବୁ ଜବ୍ ଅଛି, ସାଇନ୍ସ ପଢ଼ି ସାରିଲା ପରେ କ'ଣ କ'ଣ ସବୁ ଜବ୍ ଅଛି, କ'ଣ କ'ଣ ସବୁ ସ୍କୋପ୍ ଅଛି। କେବଳ ଜବ୍ ନୁହେଁ, ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ଯେ ମୋତେ ଏଇ ଲାଇନ୍ରେ, ରିସର୍ଚ୍ଚ ଲାଇନ୍ରେ ଯିବାର ଅଛି, ତାହେଲେ ଆପଣ ପଢ଼ନ୍ତୁ। କେବଳ ଜବ୍ ପାଇଁ ପାଠ ପଢ଼ାଯାଏ ନାହିଁ। ସେଥିପାଇଁ ଆପଣଙ୍କୁ ଯେଉଁଟା ସୁହାଉଛି, ଆପଣ ସେଇ ହିସାବରେ ପଢ଼ନ୍ତୁ ଏବଂ ଦେଖନ୍ତୁ, ଆନାଲାଇଜ୍ କରନ୍ତୁ ଏବଂ କେଉଁଟା ଆପଣଙ୍କୁ ଭଲ ଲାଗିବ। ୟୁଟ୍ୟୁବରେ ଯାଇକି ଭିଡ଼ିଓ ଦେଖନ୍ତୁ, ଆର୍ଟ୍ସର କିଛି କିଛିଟି ଲେକ୍ଚର ଦେଖନ୍ତୁ ଏବଂ ସାଇନ୍ସର କେତୋଟି ଲେକ୍ଚର ଦେଖନ୍ତୁ ଏବଂ ତାପରେ ଆପଣ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଆପଣଙ୍କୁ ମଜା ଲାଗୁଛି ଏବଂ ଇଣ୍ଟରେଷ୍ଟିଂ ଲାଗୁଛି। ତାକୁ ଦେଖିକି ଆପଣ ନିଜର ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ଏବଂ ମୋର ନେକ୍ସଟ ଟିପ୍ସ ହେଉଛି ଆପଣଙ୍କୁ ଯେ ଆପଣଙ୍କର ବର୍ତ୍ତମାନର ମାର୍କକୁ ଦେଖିକି କେବେ ବି ଭାବନ୍ତୁ ନାହିଁ ଯେ ମୁଁ ଭବିଷ୍ୟତରେ ଯାହା ନେବା ପାଇଁ ଚାହୁଁଛି, ସେଇଟା ମୋର ଠିକ୍ ହେବ କି ଭୁଲ ହେବ। ଧରାଯାଉ ଆପଣଙ୍କର ଏବେ ଗଣିତରେ କିମ୍ବା ଇଂରାଜୀରେ ବହୁତ କମ୍ ମାର୍କ ଆସୁଛି। ଏଥିପାଇଁ ଆପଣ ଜମା ବି ଭାବନ୍ତୁ ନାହିଁ ଯେ ମୁଁ ସାଇନ୍ସ ନେଲେ ମୁଁ ପାରିବି କି ପାରିବି ନାହିଁ। ଆପଣଙ୍କର ଯଦି ପ୍ରି ବୋର୍ଡ଼ରେ ପରସେଣ୍ଟେଜ୍ କମିଯାଇଛି, ଆପଣ ଭାବନ୍ତୁ ନାହିଁ ଯେ ମୁଁ ସାଇନ୍ସ ପାରିବି କି ନାହିଁ। ଏମିତି କିଛି ନାହିଁ। ବହୁତ ପିଲା ମୁଁ ନିଜେ ଦେଖିଛି ଏବଂ ଏବେ ବି ବହୁତ ପିଲା ଏମିତି ଅଛନ୍ତି, ଯେଉଁମାନେ କି ଦଶମରେ କମ୍ ନମ୍ବର ରଖିକି ବି ପ୍ଲସ୍ ଟୁରେ ସାଇନ୍ସ ନେଇକି ବହୁତ ଆଗକୁ ଯାଇଛନ୍ତି। ସେଥିପାଇଁ ସବୁ ଡିପେଣ୍ଡ କରେ ଆପଣଙ୍କ ଆପଣଙ୍କର ପରିଶ୍ରମ ଉପରେ, ଆପଣ କେତେ ପଢ଼ୁଛନ୍ତି, ଆପଣଙ୍କର ଗୋଲ୍ ଉପରେ। ଯଦି ଆପଣ କ୍ଲିଅର୍ ଅଛନ୍ତି, ତାହେଲେ ଆପଣ ନିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ସେଥିପାଇଁ ଏଇ ତିନି ଚାରିଟି ଟିପ୍ସ ମୁଁ ଆପଣଙ୍କୁ ନେବା ପାଇଁ ଚାହିଁ ଆସିଥିଲି ଏବଂ ଯାହାକି ଆପଣଙ୍କୁ ସାହାଯ୍ୟ କରିପାରେ। ଯେତେବେଳେ ବି ନେଉଛନ୍ତି କିଛି ଡିସିସନ୍, ନିଜ ଦେଖନ୍ତୁ ଯେ ମୁଁ କ'ଣ ପାରିବି, କ'ଣ ନାହିଁ। ଆପଣଙ୍କର ପାରିବାର କ୍ଷମତା ବହୁତ। ଆପଣ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ବହୁତ କମ୍। ଆପଣଙ୍କ ବହୁତ କିଛି ପାରିବେ। କେବଳ ନିଜର କ୍ଲିଅର୍ ରଖନ୍ତୁ ଯେ ମୋତେ କ'ଣ କରିବାର ଅଛି ଏବଂ ଆଗେଇ ଯାଆନ୍ତୁ।